अच्छी ना नहीं मालिक टेंशन है कि मालिक मालिक है मालिक मालिक अरे कौन भौंक रहा है ये बदतमीज। କୁଆଡେ ଗୋଟେ ଅଛି ହେଲା କି ହେଲା ଇନା ପର୍ଯ୍ୟନ୍ତ ଶୋଇଛେ ଏତେ ଡାକୁଛୁ ହେଲେ ବି ତୋର ବସ ନାହିଁ। କାଲି ରାତି ଟିକେ ହିସାବ କିତାବ ଚାଲିଛି ତ ରାତି ହେଇଗଲା 11 ବାଜିଗଲା ତ ହିସାବ କିତାବ ଟା ଇନା ପର୍ଯ୍ୟନ୍ତ ସରି ନାହିଁ। कैसे कैसे लोग रहते हैं। ଆରେ କେତେ ଜଣଙ୍କର ହଳଫଳ ଚାଲିଥିଲା ତ କାଦ ଟାଇମ ତ ସେଇଟା ହିସାବ କରୁଥିଲୁ ଆଉ ତମର ପଇସା କେବେ ଦେବେ? ଦେବି 2 ସପ୍ତାହ ହେଲା ଭାଇ ତୁଇ ମତେ ଠକି ଠକି ଇନା ପର୍ଯ୍ୟନ୍ତ 2 ସପ୍ତାହ ହେଇଗଲା ଇନା ପର୍ଯ୍ୟନ୍ତ ମତେ ପଇସା ଦେଇନି। ଏମତିରେ କେମତି ଚଳିବି କହ ନା ତୁମର ସିନା ପଇସା ବାଲା ଲୋକ ଆମର ଗରିବ ଲୋକ ମାନେ ପଇସା ନାହିଁ ଇନା ଖଟମୁ ଇନା ଖାଇମୁ ଆଉ ଏମତିରେ ତୁମର ଦାନା ବୁଡାଇ ଦେବେ ଏମତିରେ ତ ଆରେ ଦେବି କହିଲେ ନା ଆଜି ଥିଲା ଯେ କାଲି ଦେବି ଦୁର୍ଗା କରିଦେଲେଣି କେତେ ଦିନ ରହିଲା ପର୍ଯ୍ୟନ୍ତ ଦେଇନା ଏମତି ରୋଲ ହେବ ନାହିଁ ଆଉ ମତେ ପଇସା ନି ଦାନ କରୁଥିଲି ତ ହଇରାଣ କରୁଛି ମତେ ବୁଝିଲ ନା ପଇସା ଧାର ପଇସା ଆଗରେ ସୁଇ ତାପରେ ଦେବେ କହୁଛି ନଗଦରେ ନେଇ ନା କହୁଛି ନା ଆଗ ପଇସା ସୁଝି ସାର ତାପରେ ନେବେ ପଇସା କହୁଛି ସନ୍ଧ୍ୟାବେଳେ ନେଇଯିବେ କାହିଁରୁ ପଇସା ପାଇବି ସନ୍ଧ୍ୟାବେଳେ ମୁଇଁ ଜାଣିନି ମତେ ଇନା ନେଇ ଦେ ମତେ ମୋର 2000 ଟଙ୍କା ଅଛି ଇନା ନେଇ ଦେ ମତେ ମୁଇଁ ସେଟା ଜାଣିନି। ହଉ ଦେଖେଇଦେଲେ ଯା ଶୀଘ୍ର ଦେଖ ଅଛି କୁଆଡେ ରଖିଥିବ ଦେଖ ଆଲମାରି ଫଲମାରି ଗାରେ ଅଛି। ପଇସା ତ ନାହିଁ ନା ତ ଧନୀ ଲୋକର ମୋର ଚାଳକ ମୁଇଁ ବହୁତ ଦେଖିଛି ବୁଝିଲ ନା ପଇସା ଥିଲେ ବି ନାଇଁ କହିବ ବୁଝିଲ ନା ଆଉ ତୁମେ ଯଦି ଘରେ ଯେତେବେଳେ ଥିବ ନା ତୁମର ମାଇକିନା ମାନକେ ପଚାରିଲେ ବି କହିବ ନାଇଁ ଏଇ ବଜାର ଆଡେ ଯାଇଛି ବୋଲି କହିବ ବୁଝିଲ ନା ତୁମର ବହୁତ ଚାଲାକ ମୋର କିଛି ଦରକାର ନାହିଁ ମୋର ପଇସା ନେଇ କରୁନି ଯିବି ନହେଲେ ଆଉ ଏଟା ବସି ଯିବି ନାଇଲେ ଆରେ ସନ୍ଧ୍ୟା ବେଳେ ମୁଁ ମୁଁ ଜାଣି ନାହିଁ ଭାଇ ମୋର ଟେନସନ ହେଇଗଲି ସକାଳ ସକାଳ କାଦ କାମ ସାରି ଗଲାଣି ବୁଝିଲ ନା ସକାଳ ସକାଳ ମାରିକି ଆସିଛ ସକାଳ ସକାଳ କଣ ଦେଇଛୁ ଯେ ମୁଇଁ ମାରବି ତୁ ପଇସା ଦେ ମତେ ଆରେ ସନ୍ଧ୍ୟାକେ ଦେଇଦେବି ଏତେ ଟେନସନ ନାହିଁ ହେଲା ମତେ ମୋବାଇଲ ଟିକେ ଦିଅ ନା ଟିକେ କଲ୍ करबी ଆଉ ଜଣକା କହିଲେ ବି ପଇସା ତାହେଲେ ନେବି ଆଉ କାକେ ଫୋନ କରବେ ମୁଇଁ ଯାହାକେ ଫୋନ କରି ତ ମୋବାଇଲ ବି ଦେବେ ନାହିଁ ପଇସା ତ ଦେଇକି ନାହିଁ ମୋବାଇଲ ବି ଦେବେ ନାହିଁ ମୋବାଇଲ ଟିକେ ଦେ କଲ୍ करबी ଟିକେ ମୋର ମୋବାଇଲ ତ ନାହିଁ ଲକ୍ ଟା ଖୋଲ କରି ଦେ अभी मजा आएगा ना भिड़ो। मोबाइल देवी नहीं ना मोर पैसा दे तापर जे मोबाइल देवी नले देवी नहीं नाले काची कुरी भांगी दिबी मोर चिनो होय गेला मुंडटा बुझलो ना पैसा देबे देवी कहली पर संध्या बेले देवी केबे देबे संध्या बेले देवी संध्या बेले मोबाइल नहीं जिबे ताले की पे देबे नहीं तोके तो कहली पर संध्या बेले के दे देबी पैसा आगरे देबे तापर मोबाइल लेबे हैला पैसा देबे नहीं जिबे मो हल्टा काम मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं। खत्म तो संध्या बेले देवी पर कहली संध्या बेले हेबो नहीं भाई मोर मुंडटा टिनो होय गेला हैला लोकमान को भी मोई देखि आसबार नहीं हला मुई डायरेक्ट देबार अछि बुझलो ना कई लोग तो गे गे होछि बुझलो ना रागु छी कोन ते आसबार नहीं मुई डायरेक्ट संध्या बेले तोर घर के पहुंचे देबे दे मोबाइल टा दे ना ना मोबाइल देबे नहीं मोबाइल देबे नहीं अरे मोबाइल टा दे मोबाइल देबे नहीं बुझलो ना टेंशन है मोबाइल ये सकाळ सकाळ मारी करे आसी ना कि घर के पहुंचे देबे तापर मोबाइल नहीं जिबे अरे काटी कर ओ जा नहीं जाने जा मोबाइल जान को बुझलो